ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 20 ତାରିଖ, ଅକ୍ଟୋବର ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପୁଣି 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏହି ଦିନ ଆସିବ ତୃତୀୟ ପର୍ଯ୍ୟାୟ କିସ୍ତି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଅନେକ ମହିଳାକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତା ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ଦେଶରେ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। 19ତମ କିସ୍ତିକୁ ନେଇ ବଡ଼ ଖବର ଦେଲେ, ଖାତାକୁ ଆସିବ 7000 ଟଙ୍କା। ହଁ ଦର୍ଶକ ବନ୍ଧୁ, ନିକଟରେ ପିଏମ୍ ମୋଦି ଦେଶର 9 କୋଟି 4 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଦେଶରେ 2 କୋଟି 5 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ପର୍ଯ୍ୟାୟ ପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଖୁସି ମିଳିବ, କାରଣ 18ତମ ଏବଂ 17ତମ କିସ୍ତି ଏକା ସାଙ୍ଗରେ ଦେବାକୁ ଯାଉଛନ୍ତି। ଓଡ଼ିଶା ମୁହଁ ବଡ଼ ବାତ୍ୟା। ସମୁଦ୍ରକୁ ଯୁଗ ଅନୁକୂଳ ମଡେଲ କହିଲା କେଉଁଠି କରିବ ଲ୍ୟାଣ୍ଡଫଲ୍। ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ ଅନୁସାରେ ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲରେ ଭିନ୍ନ ଭିନ୍ନ ଆକଳନ ଜାରି କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ, ମଣ୍ଡିରୁ ଧାନ କିଣିପାରିବେନି ମିଲର। ଏଥର ମଣ୍ଡିରୁ ଧାନ କିଣିପାରିବେନି ମିଲର। କେନ୍ଦ୍ରୀୟ ଅକ୍ସନ ବା ସମବାୟ ଅକ୍ସନ ମଣ୍ଡିର ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ କରିଥିବା ଏଥର ବିଶେଷ ବ୍ୟବସ୍ଥା ହୋଇଥିବାରୁ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। ଚାରି ପାଞ୍ଚଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। ଏଲପିଜି ଗ୍ୟାସକୁ ନେଇ ଆସିଗଲା ବଡ଼ ଅପଡେଟ୍। ଦୀପାବଳି ପୂର୍ବରୁ ସରକାର କିଛି ଲୋକଙ୍କୁ ମାଗଣା ସିଲିଣ୍ଡର ଦେଇଛନ୍ତି। ଆପଣ ନିଜ ରାଜ୍ୟରେ ମାଗଣା ସିଲିଣ୍ଡର ଦିୱାଲି ଉପହାରରେ ପାଇଛନ୍ତି କି? ଏଥର ଦୀପାବଳି ଅକ୍ଟୋବର 31ରେ ପଡ଼ୁଛି ଏବଂ ଏହା ପୂର୍ବରୁ ସରକାର କିଛି ଲୋକଙ୍କୁ ମାଗଣା ସିଲିଣ୍ଡର ଉପହାର ଦେବେ ବୋଲି ଗତ କିଛି। ଉତ୍ତରପ୍ରଦେଶ ସରକାର ଏଥର ମାଗଣା ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି।